બીજેપી કોન્સ્ટિટ્યુન્સીનો વિકાસ કામો હું પર્સનલી દેખીલી। ବିଜେପୁର ଦାୟିତ୍ୱ ନିଜେ ନେଲେ ବୋଲି କହି ଏମିତି ଢଙ୍ଗରେ 2018 ଉପନିର୍ବାଚନରେ ରୀତା ସାହୁଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ଥରେ ନୁହେଁ, 20 ମାସ ଅନ୍ତରରେ 3-3 ନିର୍ବାଚନ ବେଳେ ସମାନ କଥା କହି ବିଜେପୁରରେ ଭୋଟ ମାଗିଥିଲେ ନବୀନ। ଗଙ୍ଗାଧର ମେହେରଙ୍କ ନାଁରେ ଘୋଷଣା କରିଥିଲେ 1246 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ। ତେବେ ପାଖାପାଖି 3 ବର୍ଷ ପରେ କେତେ କାମ ହୋଇଛି ଏହି ବହୁଚର୍ଚ୍ଚିତ ଜଳସେଚନ ପ୍ରକଳ୍ପର? ଦେଖନ୍ତୁ ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ବିଜେପୁରରେ ଖୋଲିଥିବା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଏହି କାର୍ଯ୍ୟାଳୟକୁ। ଏଠି 24 ଘଣ୍ଟା ତାଲା ଝୁଲୁଛି, 7 ଜଣ କର୍ମଚାରୀ ରହିବା କଥା, ତେବେ କେହି ବି ଆସୁନଥିବାରୁ ଅଫିସ ବନ୍ଦ। ଗୋଟିଏ କୋଣରେ ପଡ଼ିଛି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ଭିତ୍ତିପ୍ରସ୍ତରର ଫଳକ। ବିଜେପୁର ସମେତ ସୋହେଲା ଓ ବରପାଲିର 119 ଓ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 5 ଗାଁକୁ ମିଶାଇ ମୋଟ 124 ଗାଁର 2,65,000 ହେକ୍ଟର ଜମିକୁ ଜଳସେଚନର ଲକ୍ଷ୍ୟ ରଖାଯାଇଥିଲା। ଏହା ଭିତରେ କିଛି ବି କାମ ଆରମ୍ଭ ହୋଇନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ତେଜିଛି। 3-3 ନିର୍ବାଚନ ଯାଇ ସାରିଲା ପରେ ବି ନାମକୁ ମାତ୍ର ଏଇନା ଗୋଟେ ଖାଲି ଅଫିସଟେ ଖୋଲିଦେଲେ, ଆର୍ ଅଫିସଟା ସବୁଦିନ ଲାଗି ତାଲା ପଡ଼ିକରି ରହିଛି। ଏଇ ଜଳସେଚନ ପ୍ରକଳ୍ପରେ 1 ଟଙ୍କାର ବି ତାମାନେ କିଛି କାର୍ଯ୍ୟ ଅଗ୍ରଗତି ହେବାର ବିଜେପୁର ଅଞ୍ଚଳବାସୀ ଅନୁଭବ କରିନି ପାରବାର। ଆମର ବିଜେପୁର ତ ସବୁବେଳେ ମରୁଡ଼ି ହେ, ସେଥିଲାଗି ତ ଆମେ ଆଶା କରିଥିଲୁ ଯେ ଗଙ୍ଗାଧର ପ୍ରକଳ୍ପ ହେଲେ ଆମର ସବୁ ଆମର ପଶ୍ଚିମ ଆମର ବିଜେପୁର ଅଞ୍ଚଳର ସବୁ ଶସ୍ୟ ସାମଲ ହେବା ବୋଲି ବହୁତ ସ୍ୱପ୍ନ ଦେଖିଥିଲୁ, ସପନ ଦେଖିଲୁ, ଏଇଟା ସପନ ସପନ ଦୂର ହେଇଗଲା। ଘୋଷଣାର 2.5 ବର୍ଷ ପରେ ଏହି ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପର ଡିଜାଇନ୍କୁ ବଦଳାଇଛନ୍ତି ସରକାର। ପ୍ରଥମେ ହୀରାକୁଦରୁ ବରଗଡ଼ କେନାଲର 34 କିଲୋମିଟର ଯାଏ ପାଣି ଯିବା ପରେ ପ୍ରକଳ୍ପକୁ ପାଣି ପହଞ୍ଚା ଯାଇପାରିବ ବୋଲି କୁହାଯାଇଥିଲା। ତେବେ ୟା ଭିତରେ ଗତ ମାର୍ଚ୍ଚରେ ଏ ପ୍ରସ୍ତାବକୁ ବାତିଲ କରି କେନାଲ କଡ଼େ କଡ଼େ ପାଇପ୍ରେ ପାଣି ନେବାକୁ ଯୋଜନା ହୋଇଛି। ଏଥିପାଇଁ 750 କୋଟିର ବ୍ୟୟ ଅଟକଳ ବି ପ୍ରସ୍ତୁତ ହୋଇଛି। ତେବେ 2.5 ବର୍ଷ ପରେ ସରକାର କାହିଁକି ମୂଳ ଡିଜାଇନ୍ ପରିବର୍ତ୍ତନ କଲେ, ସେ ନେଇ କ'ଣ କହୁଛନ୍ତି ଜଳସମ୍ପଦ ମନ୍ତ୍ରୀ ଶୁଣନ୍ତୁ। ଚେଞ୍ଜ କରିବାର କାରଣ ହେଉଛି, ପ୍ରମୁଖ କାରଣଟା ହେଲା ଯେ ବରଗଡ଼ କେନାଲକୁ ଦୀର୍ଘ 2.5 ବର୍ଷ ଧରିକରି ବନ୍ଦ କରିବା ସମ୍ଭବ ନୁହଁ। ହୀରାକୁଦ ଡ୍ୟାମ୍ରୁ ପାଣିଟାକୁ ପାଇପ୍ଲାଇନ୍ରେ ନେଇକରି ସେଠି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାହେଉଛି, ସେଥିପାଇଁ ଖର୍ଚ୍ଚ ତ ନିଶ୍ଚିତ ଭାବରେ ଅଧିକା ହେବ ଏବଂ ସେ ଖର୍ଚ୍ଚ ଯାହା ହେବ ସେଇଟାକୁ କ୍ୟାବିନେଟ୍ ଆପ୍ରୁଭାଲ୍ ପରେ ଟେଣ୍ଡରକୁ ଯିବ। ମନ୍ତ୍ରୀ କହୁଛନ୍ତି ବ୍ୟୟ ଅଟକଳ ବଢ଼ିବ ଓ ପ୍ରକଳ୍ପ ପାଇଁ ପୁଣି କ୍ୟାବିନେଟ୍ର ଅନୁମତି ନେବାକୁ ପଡ଼ିବ। ଏବେ ପ୍ରଶ୍ନ, 2.5 ବର୍ଷ ଭିତରେ ଶେଷ ହେବାକୁ ଥିବା ପ୍ରକଳ୍ପର ଭାଗ୍ୟ ପୁଣି ଏକ ଉପନିର୍ବାଚନକୁ ଅପେକ୍ଷା କରିବ ନାହିଁ ତ? ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।